ଶୁଭୁଛି ମୃଦଙ୍ଗର ସ୍ୱର। କିଏ ରାଧା ମାଧବଙ୍କ ମୂର୍ତ୍ତିକୁ କୋଳରେ ଧରି ଦୋଳ ମଣ୍ଡପକୁ ବିଜେ କରୁଛନ୍ତି ତ ପୁଣି କିଏ ମାତିଛନ୍ତି ନାମ ସଂକୀର୍ତ୍ତନର ତାଳେ ତାଳେ। ନାମ ସଂକୀର୍ତ୍ତନରେ ତିଆରି ହୋଇଛି ଆଧ୍ୟାତ୍ମିକ ପରିବେଶ। କେବଳ ସେତିକି ନୁହେଁ, ମୃଦଙ୍ଗର ତାଳରେ ସମସ୍ତେ ମସ୍କୁଲ। ପ୍ରତି ଗ୍ରାମକୁ ଦୋଳ ମଣ୍ଡପକୁ ଠାକୁର ବିଜେ କରିବା ସମୟରେ ନିଆରା ଢଙ୍ଗରେ ଠାକୁରଙ୍କୁ ନିଆଯାଉଛି ଦୋଳ ମଣ୍ଡପକୁ। ଆଗରେ ବାଜୁଛି ଡିଜେ, ସମସ୍ତେ ନାଚରେ ପୁରା ମସ୍କୁଲ, ଆଉ ପଛରେ ଆସୁଛନ୍ତି ନାମ ସଂକୀର୍ତ୍ତନ ଭିତରେ ରାଧା ଗୋବିନ୍ଦ। ଏ ଚିତ୍ର ହେଉଛି ସାଇଁକୁଳା ଦୋଳ ଉତ୍ସବର ଚିତ୍ର। ଗୋପବନ୍ଧୁ ନଗର ବ୍ଲକ ଅଧୀନ ସାଇଁକୁଳାଠାରେ ଦୋଳ ଉତ୍ସବର ଏହି ଚିତ୍ର ହିଁ ବୟାନ କରୁଛି ଏଠାରେ ଏହି ଉତ୍ସବକୁ ନେଇ ଲୋକଙ୍କ ଭିତରେ କେତେ ଉତ୍ସାହ ଏବଂ ଉଦ୍ଦୀପନା। ଆମର ଠାକୁର ପ୍ରତି ମାନେ ଅସ୍ଥାୟୀ ଠାକୁର 100-150 ଭିତରେ ମଣ୍ଡପକୁ ଆସନ୍ତି, ଏବଂ ସ୍ଥାୟୀ ଠାକୁର 7 ସାହିରୁ 9ଟା ସାହି ଭିତରେ 7 ସାହିର ଠାକୁର 7 ଦିନ ଆସି ଦୋଳ ମଣ୍ଡପରେ ତାଙ୍କର ଯାତ୍ରା ଶେଷ କରି 8ମ ଦିନ ବିଦାୟ ନେଇଥାନ୍ତି। ଭିଡ଼ ତ ରହୁଛି, ଦେଖୁଥିବେ ବର୍ତ୍ତମାନ ଯେମିତି ଚାଲିଛି ଭିଡ଼। ଆଜି ପାଗ ପାଇଁ ନହେଲେ ଏତେବେଳକୁ ପୁରା ରାସ୍ତା ଜାମ୍ ହେଇଯାଏ। ସକାଳେ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ମଧ୍ୟାହ୍ନରେ ଅନ୍ନଛତ୍ର, ଅନ୍ନଭୋଗ ସହ ଅନ୍ନଛତ୍ର, ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହ ଭୋଗ ଚାଲିଥାଏ ଠାକୁରଙ୍କ ସେବା। ତା ସହିତ ଠାକୁରଙ୍କ ସାମ୍ନାରେ ପାଲା ମଣ୍ଡପରେ ଦୁଇ ଦଳ ଓଡ଼ିଶା ପ୍ରସିଦ୍ଧ ପାଲା ଗାୟକମାନଙ୍କ ଦ୍ୱାରା ବାଦୀପାଲା ପରିବେଷଣ ହୋଇଥାଏ। ହୋଲି ଉତ୍ସବର ଦିନକ ପରେ ଆରମ୍ଭ ହୁଏ ଏଠାରେ ଦୋଳ ଉତ୍ସବ, ଯାହାକି 7 ଦିନ ଧରି ଚାଲିଥାଏ। ଏହି ଅବସରରେ ବିଭିନ୍ନ ଗ୍ରାମରୁ ଏକ ବିରାଟ ପଟୁଆରରେ ଠାକୁର ବାହାରି ଆସନ୍ତି ଦୋଳ ମଣ୍ଡପକୁ। ସେଠାରେ ଚାଲେ 7 ଦିନ ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ ଏବଂ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟ। ଏହି ଦୋଳ ଉତ୍ସବରେ ଏଠାରେ ଆୟୋଜିତ ହୋଇଥାଏ ମେଳା। ଏହି ମେଳାରେ ବିଶେଷତ୍ୱ ହେଲା ଏଠାରେ ବାଉଁଶରେ ତିଆରି ସାମଗ୍ରୀ କେବଳ ମେଳା ଆରମ୍ଭ ଦିନ ସନ୍ଧ୍ୟାରେ ହିଁ ପାଇପାରିବେ। ତାପରେ ସେହି ଦୋକାନୀମାନେ ଏହି ମେଳାରୁ ଚାଲିଯାଆନ୍ତି ଏବଂ ଅନ୍ୟ ଦୋକାନୀମାନେ ମେଳାରେ ନିଜର ପସରା ମେଲାଇଥାନ୍ତି। ଏହି ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖେଳଣା, ଖାଦ୍ୟପେୟ, ଦୋକାନ, ମୀନା ବଜାର ଆଦି ମେଳାକୁ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଆମେ ତ ଆସୁ 7 ବର୍ଷ 6-7 ବର୍ଷ ହେଲାଣି ମେଳା ଆସୁଛୁ, ଆଉ ଏଠି ଭଲ ବେପାର ହୁଏ ବୋଲି ଏଠି ଆସୁଛୁ ଆମେ। ପ୍ରତ୍ୟେକ ହୋଲିରେ ଏଠି ଦୋକାନ ଲାଗେ, ଆଉ ବେପାର ଭଲ ହୁଏ। ଏଇ ବର୍ଷ ଏଇ ବର୍ଷା ଫର୍ଷା ପାଇଁ ଟିକେ ଲୋକ ଫାଷ୍ଟ ଦିନ ପାଇଁ ଟିକେ କମ୍ ଅଛନ୍ତି, ନହେଲେ ଏଠି ବେପାର ଭଲ ହୁଏ। ଆଗକୁ ପୁଣି ଆଉ 12 ତାରିଖ ପର୍ଯ୍ୟନ୍ତ ମେଳା ଅଛି, ବେପାର ବି ହବ। 7 ଦିନ ଧରି ଆୟୋଜିତ ହେଉଥିବା ଏହି ମେଳାକୁ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ସମେତ ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସିଥାନ୍ତି ଉପଭୋଗ କରିବା ନିମନ୍ତେ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।